ଏଇ ଏବେ ଏବେ ଆସିଲା ଆଉ କିଛି ନୂଆ ସୂଚନା, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ ରହିଛି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ସ୍କୁଲରେ ମା ମାନଙ୍କୁ ଦିଆଯିବ ଏଫଏଲଏନ ତାଲିମ। ଏଣିକି ସ୍କୁଲରେ ମା ମାନଙ୍କୁ ଦିଆଯିବ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ବା ଏଫଏଲଏନ ତାଲିମ। ଏଫଏଲଏନ ଗ୍ରେଡ ଥିବା ପ୍ରତ୍ୟେକ ସରକାରୀ ସ୍କୁଲର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କ ମା ମାନଙ୍କୁ ଏହି ତାଲିମ ଦିଆଯିବ। ଏଥିପାଇଁ ପ୍ରତି 2 ମାସରେ ଥରେ ମା ମାନେ ସ୍କୁଲକୁ ଆସିବେ। ପିଲାଙ୍କୁ ତଥା ସ୍କୁଲକୁ ଯୋଗାଇ ଦିଆଯାଇଥିବା କାର୍ଯ୍ୟ ପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡିକ ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଦେଖାଇବେ। ଏଥିସହ ପିଲାମାନଙ୍କର କିପରି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ବୃଦ୍ଧିରେ ସେମାନେ ସହାୟକ ହେବେ, ପ୍ରଶିକ୍ଷଣ ଦିଆଯିବ। ଦକ୍ଷତା ବିକାଶ, ମିଶାଣ ଫେଡ଼ାଣ ସହ ବିଭିନ୍ନ ପ୍ରକାର ଫୁଲ, ଫଳ, ଋତୁ ଆଦି ସମ୍ପର୍କରେ ସେମାନେ ଜ୍ଞାନ ଆହରଣ କରିବେ। ମା ମାନେ ଏହି କାର୍ଯ୍ୟକ୍ରମକୁ ଆସିବା ନେଇ ସ୍କୁଲ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବେ। ଏନେଇ ଅସେପା ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ମା ମାନଙ୍କ ଏହି ବୈଠକ ଅଗଷ୍ଟ, ଅକ୍ଟୋବର, ଜାନୁଆରୀ ଓ ମାର୍ଚ୍ଚ ମାସରେ ହେବ। 2026-27 ସୁଦ୍ଧା ତୃତୀୟ ଶ୍ରେଣୀ ଶେଷ କରିଥିବା ସବୁ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ସମସ୍ତ କୌଶଳ ହାସଲ କରିବେ। ଏହାଦ୍ୱାରା ପିଲାକୁ ପରବର୍ତ୍ତୀ ଶ୍ରେଣୀରେ ପାଠ ବୁଝିବା ସହଜ ହେବ। ଏହି ଦକ୍ଷତା ହାସଲ କରିବା ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟ ପୁସ୍ତିକା, ଶିକ୍ଷକଙ୍କ ପାଇଁ ସହାୟକ ପୁସ୍ତିକା ଓ ଶିକ୍ଷଣ ସାମଗ୍ରୀ ଆଦି ପ୍ରସ୍ତୁତ କରି ସ୍କୁଲରେ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ଥିବା ସେମାନଙ୍କ ଅଭିଜ୍ଞତା ବିଷୟରେ 1ରୁ 2 ମିନିଟ ମଧ୍ୟରେ ମା ମାନେ କହିବେ। ସେମାନଙ୍କୁ ସ୍କୁଲ ପକ୍ଷରୁ କାର୍ଯ୍ୟ ବଣ୍ଟନ କରାଯିବ। ଖାଲି ମା ନୁହନ୍ତି, ବାପା ମାନଙ୍କୁ ମଧ୍ୟ କିଛି ଦାୟିତ୍ୱ ଦିଆଯିବ। ସେମାନେ ନିଜ ପିଲାଙ୍କୁ ବିଭିନ୍ନ ଶସ୍ୟ, ପାର୍ବଣ, ବୃତ୍ତି ବିଷୟରେ ଧାରଣା ଦେବେ। ଗଡି କାଠି ଦ୍ୱାରା ଛୋଟ ଛୋଟ ଗଣନା ଶିକ୍ଷା ଦେବେ। ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ପିଲାଙ୍କ ଭାଷାଗତ ଦକ୍ଷତା ବୃଦ୍ଧି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏହି ବୈଠକ ଆସନ୍ତା ମାସରେ କରାଯିବ। କାର୍ଯ୍ୟକ୍ରମର ସମସ୍ତ ଫଟୋ ଓ ଭିଡିଓ କରି ନିର୍ଦ୍ଦିଷ୍ଟ ଫର୍ମାଟରେ ଅସେପାକୁ ପଠାଇବେ ସ୍କୁଲ କର୍ତ୍ତୃପକ୍ଷ।